ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ୍ ପୋଲିସ୍ ବିଭାଗର ବଡ଼ ଘୋଷଣା ରାଜ୍ୟ ପୋଲିସ ମଟର ଟ୍ରାନ୍ସପୋର୍ଟରେ ନିଯୁକ୍ତି ପାଇବେ ଶହେ ପଞ୍ଚାଅଶୀ ଡ୍ରାଇଭର୍ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଧାନ କିଣା ସ୍ଥିତି ସମୀକ୍ଷା ବହୁଚର୍ଚ୍ଚିତ ଦମ୍ପତି ତପସ୍ୱିନୀ ସମିତି ବିବାହ ବିଭାଗ ମାମଲା ସମିତିଙ୍କ ଟାଇମ୍ ପିଟିସନ୍ ଖାରଜ କୋର୍ଟ ରାୟ ଦେଲେ ଆଉ ଚଉଦ ଦିନ ସୁମିତ ଓ ତପସ୍ୱିନୀ ଭଡ଼ା ଘରେ ରୁହନ୍ତୁ ତପସ୍ୱିନୀ ଡାକ୍ତର ସୁମିତ ବିବାଦର ନୂଆ ମୋଡ଼ ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶିଲେ ସ୍ଥାନୀୟ ମହିଳା ଗାଁ ପୋଖରୀରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର ମୃତ୍ୟୁର କାରଣ ଅସ୍ପଷ୍ଟ ଗଞ୍ଜାମ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ଶେଷ ହେଲା ତିନି ସନ୍ଦିଗ୍ଧଙ୍କ ଲାଏ ଡିଟେକ୍ସନ୍ ଟେଷ୍ଟ ଶିକ୍ଷାନୁଷ୍ଠାନରେ କରୋନା ଚିନ୍ତା ପୁଣି ଏକ ଘରୋଇ କଲେଜରେ ଛଅ ଜଣ ଛାତ୍ର ପଜିଟିଭ୍ ସମ୍ବଲପୁର ଓ ଏସ୍ଏସ୍ସି ରିକ୍ରୁଟମେଣ୍ଟ ଟୁ ଥାଉଜେଣ୍ଡ ଟ୍ୱେଣ୍ଟି ୱାନ୍ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କରିପାରିବେ ଆବାସ ଯୋଜନାରେ ଘର ଦେବା ନେଇ ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡ଼ି ସାଂସଦ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ଓଡ଼ିଶା ଯୁବ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ ସ୍ୱାମୀ ବିଜେପିରେ ସ୍ତ୍ରୀ ବିଜେଡ଼ିରେ ଶଙ୍ଖ ଫୁଙ୍କିଲେ ମନ୍ମଥ ମିଶ୍ରଙ୍କ ପତ୍ନୀ ଗାୟିକା କ୍ରିଷ୍ଣା ମିଶ୍ର ସନ୍ଧ୍ୟା ହେଲେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ଜଙ୍ଗଲୀ ଭାଲୁ ରୋଷେଇ ଘରେ ପଶି ଖେଳାଉଛନ୍ତି ଆତଙ୍କ ମାଲକାନଗିରି ଦିଲ୍ଲୀରେ ସାମାନ୍ୟ ସୁଧୁରିଲା ବାୟୁର ମାନ ଧୀରେ ଧୀରେ କମୁଛି କଟକଣା

ମାଲ୍ୟା ଚୁକ୍ସି ଓ ନିରବଙ୍କଠାରୁ ଆଦାୟ ହୋଇଛି ତେର ହଜାର କୋଟି ଟଙ୍କା ପାନମା ପେପର୍ସ ଲିକ୍ ମାମଲା ସମାନ ପରେ ଇଡିରେ ହାଜର ହେଲେ ଐଶ୍ୱର୍ଯ୍ୟା ରାୟ ସୀମାରେ ବଢ଼ିବ ସେନାର ଶକ୍ତି ଭାରତକୁ ମିଳିଲା ପ୍ରଥମ ଏସ୍ ଫୋର୍ ହଣ୍ଡ୍ରେଡ୍ ଏୟାର ଡିଫେନ୍ସ ସିଷ୍ଟମ୍ ଓଡ଼ିଆ ପାରା ଆଥ୍ଲିଟ୍ ଜୟନ୍ତ ବେହେରାଙ୍କୁ ତିନୋଟି ସ୍ୱର୍ଣ୍ଣ ପଦକ